बताओ पनीर कोफ्ता हो या चावल सब्जी मैंने से कैमरे लगी हुई से काटो एडी मामा कर दिलु हाय कर दिलु हाय कर दिलु हाय कर दिलु ओ हाय हाय फ्रेंड्स वेलकम टू माय यूट्यूब चैनल फर्स्ट ब्लॉग मोर भाईने मु मुकेश जे तुम आज फर्स्ट मोर ब्लॉग का बनाउछी जहाँ भी भूल हो क्षमा कर देवे भाई डाकू हमारा मोर आग तो इंस्टा आईडी अच्छी मुकेश गुडी3 बहुत दिन है इंस्टा चलाउछी जे कि यूट्यूब चैनल में बने नथि आज फर्स्ट टाइम किछि दिन होला मैं यूट्यूब पे शॉर्ट वीडियो पकोछि और बड़ा करना थी जे जाके फर्स्ट ब्लॉग स्टार्ट आज कहीं स्टार्ट करला दिन मोर बर्थडे थिला ड्यूटी आसली संध्या कहली छोट ब्लॉग टे बनवा और किसी खुशी शेयर करवा समस्त सांग समस्त अनुरोध मोर यहाँ जेहतु फास्ट ब्लॉग ये समस्त मत सपोर्ट करेंगे साहाय्य करेंगे शेयर करेंगे लाइक करेंगे कमेंट करेंगे सब्सक्राइब भी करेंगे चलते देखिए आज कौन कौन सब हो रात जेहेतु पुअर बर्थडे अच्छी छोटकाटे गोटे प्रोग्राम हो निज फैमिली भितर बाहर काउड गाड़ी किसी चलते देखा कौन हम बढ़ाने के लिए मालूम हो या भिंडी बताओ पनीर कोफ्ता हो या चावल सब्जी हर खाने का टेस्ट बढ़ाने के लिए टेस्ट में लिपि जाओ लिपि जाओ मैंने से कैमरे लगी हुई से काटो एडी मामा कर दिलु हाय कर दिलु हाय कर दिलु हाय कर दिलु ओ हाय कोदे ओ हाय बर्थडे कटना से तो काटियो मु धरी काटि दे आमे पिला कोन होइला आमे पिला लेला आमे जानो जानो ओ हम आमे जन्मदिन मो जीवन रे आमे जन्मदिन पालन करू खाली तमे गोटे तम टाइम फास्ट है ना एटा गोटे तू फुल नबू कि तू गोला फुल नबू ना मंदर हैं ठीक है थोड़ी बहुत यदि कोई गुंजाइश है तो उसमें सूखा भी तेज है थोड़ा बहुत गेंद भूल सकता है एडरे का कोन मो दियो बोलना सेरा जगह रे सेटा अरे मो दियो कोन होला ओहो तार बुल ले ले कौन लो ये ले बुला ओहो कांदन इधर हो इधर कांद जो देख खुश कांदन दिन इधर सी पूरा डरिकी छानिया डरिकी पूरा छानिया हाय कर तुम खाओ अरे आपको भूल दियो
ଅବସ୍ଥା ଦେଖ ଅବସ୍ଥା କ'ଣ ମୁଁ ତ ଅବସ୍ଥା ଛାଡ଼ିବିନି ଡରିଲା ବସିବ ଡରିଲା ଓହୋ ସେ ଡରିଗଲାଣି ପୁରା ଓହୋ କ'ଣ ହେଲା ଲୋ ଓହୋ ଦେଖ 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 ତୁ ଜାଣିଛୁ କେମିତିଆ ପିଲା ମାନେ ଦେଖ କ'ଣ କଲା ଅବସ୍ଥା ଦେଖ ରାଗ ପ୍ରବଳ ପିଲାଟା ଏଠିକିଟେ ହେବେନି ରାଗ ପ୍ରବଳ ଆଣେ ଅବସ୍ଥା ଠିଆ ହବ ଠିଆ ହବ ଠିଆ ହବ ପକେଇଦେଲା ପକେଇ ଦେଇ କୋଉଠି ଖାଉଛି ଦେଖ ପକେଇଦେଲା ପକେଇ ଦେଇ କୋଉଠି ଖାଉଛି ଦେଖ ଦେଖ ପକେଇଦେଲା ପକେଇ ଦେଇ କୋଉଠି ଖାଉଛି ମୁଁ ଖାଇଛି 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 ଏଇଟା ଆଉ ଗୋଟେ ଫୁଲ ଦେଖ ଗୋଟେ ବଡ଼ ଫୁଲଟେ ତ ଦେଖ ଦେଖ ଏଇଠି ଗୋଟେ ଫୁଲ ବଡ଼ ଫୁଲଟେ ପାପାଲି ପାପାଲି ଗୋଟେ ବଡ଼ ଫୁଲଟେ ଏଇଠି ଏଇ ଦେଖ ଏଇଠି ଏଇଠି ଭଲ ଅଛି ଫୁଲଟା ଗୋଲାପ ଫୁଲଟା ସେଇଥିରେ ପୁଅ ଥିଲା ପୁଅ ସେଇଥିରେ ପୁଅ ଥିଲା କପଡ଼ାରେ ପୁଅଛି ଦେଖ ମୋ ଝିଅ ପୁରା ଡରିକି ଛାନିଆ ଆଉ କିଛି କହୁନି କାହାକୁ ଆରେ ଏଇଠି ପୁରା ଏଇଠି କହୁନୁ ହାଇ କରିଦେଲୁ କହିଲେ କହିବନି ସେ ପୁରା ଡରିକି ଛାନିଆ ଏଇଟା କ'ଣ ହଉଛି କ'ଣ ହଉଛି ସେ ଡରିବେ ହାଇ କରିଦେ ହାଇ କରିଦେ ଚାଲ ଏବେ ଆମେ ଖାଇବା ଆଜି କ'ଣ ଖାଇବା ହେଇଛି ଆଉ ଆପଣ ତ ଦେଖିଥିବେ ଆଜି କ'ଣ ହେଇଥିଲା ପୁଅର ଜନ୍ମଦିନ ଗୋଟେ ଛୋଟ ମୋଟ କିଛି ଗୋଟେ ହେଇଥିଲା ବର୍ତ୍ତମାନ ମୋତେ କ'ଣ ଖାଇବାକୁ ଦିଆହେଇଛି ସେଟା ଟିକେ ଦେଖିବା ହେଲା ଦେଖିବା କ'ଣ କରିଥିଲେ କ'ଣ ଟିକେ ଦେଇଛନ୍ତି ଟିକେ ଦେଖିବା ଖାଇବାକୁ ଖିରି ପୁରୀ ଆଉ ଏଇଟା କ'ଣ ଆଳୁକୁ ବୁଟ ଡାଲି ତରକାରୀ ଇଏ ଖାଇବା ଇଏ ତ ମୁଁ ଖାଏନି ମୋତେ ପସନ୍ଦ ନାହିଁ ଟୋଟାଲ ସେଇଭଳିଆ ଆଇଟମ୍ ମୋତେ ପସନ୍ଦ ନାହିଁ ମୋର ଭାତ ଦରକାର ତାକୁ ଟିକେ ଖାଇଦେବା ତାପରେ ଆମର ଭାତ ଆସିବ ଭାତ ଖାଇବା ତାକୁ କମ୍ ଖାଇଦେବା ଦୁଇଟା ଗୋଟେ ପୁରୀ ଖାଇବା ଆଉ କ୍ଷୀରି ଟିକେ ଖାଇଦେବା କ୍ଷୀରି ଶେଷରେ ଖାଇବା ଲାଷ୍ଟରେ ଟିକେ ଆଳୁ ଟିକେ ପୁରୀ ଗୋଟେ ଆଳୁ ଟିକେ ଖାଇଦେବା ତାହେଲେ ଭାତ ଆଣିବା ଭାତ ଖାଇବା ଆଉ ଇଏ ଆକୁ ଖାଇ ହେବନି କାରଣ ମୁଁ ଭାତ ଦିଅ ତମେ ତ ସବୁ ଖାଇସାରିଛ ତମେ ସବୁ ଖାଇଛ ଭାତ ଆଉ ଭାତଟା ଏଠି ରହିଲା ଭାତ ଦିଆହବ ପୁରୀ ନେଇଯାଅ ପୁରୀ ନେଇଯାଅ ଆଉ କ୍ଷୀରି ବି ନେଇଯାଅ ପଛରେ ଦେବ ଲାଷ୍ଟକୁ ନେଇଯାଅ ଭାତ ଲେମ୍ବୁ ଆଉ ଭେଣ୍ଡି କରିଦିଅ ଆଉ ତରକାରୀ ଆଉ
ଓହୋ ମୁଁ ବର୍ତ୍ତମାନ ଖାଉଛି ଖାଇସାରିକି ଆସୁଛି ଆଉ ଏଇଠି କୁହ ଓ ଟାଟା ଆଜି ସେତିକି ବସଇଲା ଏ ଟାଟା କରିଦେ ଟାଟା ବାଏ ବାଏ କହିଦେଲି କହ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ ଆଜି କ'ଣ ସବୁ ହେଲା ଆପଣମାନେ ଦେଖିଲେ ଆଉ ନିହାତି ଭଲ ଲାଗିଲା କି ଖରାପ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସପୋର୍ଟ କରିବେ ଭାଇମାନେ ଛୋଟ ବ୍ଲଗ୍ଟି ବନେଇଛି ଯେଉଁଟାକି ଫାଷ୍ଟ ବ୍ଲଗ୍ ବନେଇଛି କିଛି ଭୁଲ ବି ହେଇଥାଇପାରେ କିଛି ତ୍ରୁଟି ବି ହେଇଥାଇପାରେ କ୍ଷମା କରିଦେବେ ଆଉ ଘରେ ତ ସମସ୍ତେ ଶୋଇପଡ଼ିଲେଣି ବର୍ତ୍ତମାନ ମୁଁ ଏକା ବସିଛି ଖେଳ ଚାଲିଛି ଖେଳ ଟିକେ ଦେଖୁଛି ଆମର T20 ଚାଲିଛି ଇଣ୍ଡିଆ ଅଷ୍ଟ୍ରେଲିଆ ଯେହେତୁ ମୁଁ ଟିକେ ଖେଳ ପ୍ରେମୀ ଟିକେ ଖେଳ ଦେଖୁଛି ବସିକି ଲେଟ୍ ନାଇଟ୍ ହେବ ଶୋଇଲା ଆସିକି ଆଉ ପ୍ରୋଗ୍ରାମ୍ ତ ଯାହା ଥିଲା ଛୋଟ ମୋଟ ପ୍ରୋଗ୍ରାମ୍ ସରିଗଲା ପରେ ଖାଇବା ଶେଷ କରିଦେଲି ବର୍ତ୍ତମାନ ବସି ଖେଳ ହୋଇଥିଲା ସମସ୍ତେ ବର୍ତ୍ତମାନ ନିଜ ନିଜ ଶୟନରେ ଆଉ ବିଶେଷ କିଛି କହୁନି ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ ଅନୁରୋଧ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ ରହୁଛି ଭାଇ ଜୟ ଜଗନ୍ନାଥ ଗୁଡ୍ ନାଇଟ୍।